କାଳିଆ ପ୍ରେମରେ ମଜଗୁଲ ଭକ୍ତ ସିଂହଦ୍ୱାରରେ ସଂକୀର୍ତ୍ତନ ମଣ୍ଡଳୀ ସହ ମଜଗୁଲ ହେଲେ ଯୁବତୀ। ବାପୁ ପୁଣ୍ୟ ଜଗା ଦୁଇଟି ଚକ ମୋ ଜୀବନ ରଥେ ଗଡ଼ାଇ ଦେ ତାକୁ ତୋର ଇଚ୍ଛା ମତେ ଶ୍ରୀକ୍ଷେତ୍ର ପଥେ ସିଂହଦ୍ୱାରରେ ପାଦ ଦଉ ଦଉ ପାଦ ହୁଏ ଅଥିର ସଂସାର ମାୟାରୁ କ୍ଷଣେ ଭୁଲିଯାଏ ହରିନାମ ରସ କେତେ ଯେ ମଧୁର ପୁଣ୍ୟ ସିଂହଦ୍ୱାରରେ ଭାବର ହାଟ ଭଜନ ଜଣାନ ନୃତ୍ୟ ସଂକୀର୍ତ୍ତନ ସବୁ କାଳିଆ ନାଟ ତେବେ ଏ କୌଣସି ବରଯାତ୍ରୀ କି ପାର୍ଟି ଫଙ୍କସନ୍ର ଦୃଶ୍ୟ ନୁହେଁ ନା କୌଣସି ଡିଜେ ଶବ୍ଦରେ ପ୍ରକମ୍ପିତ ପରିବେଶ ଏହି ପୁଣ୍ୟର ସିଂହଦ୍ୱାର ଯେଉଁଠି ପାଦ ଦେଲେ ତୁଚ୍ଛ ଲାଗେ ସଂସାର ପାରମ୍ପରିକ ବାଦ୍ୟର ତାଳେ ତାଳେ ଏଠି ଭାବବିହୁଳ ଶ୍ରଦ୍ଧାଳୁ ହରିନାମରେ ସିଂହଦ୍ୱାର ଫାଟି ପଡ଼ୁଛି କାଳିଆ ଦିଅ ପାଇଁ ମନ ଲୋଟି ପଡ଼ୁଛି କୌଣସି ତାଲିମପ୍ରାପ୍ତ ନୃତ୍ୟଶିଳ୍ପୀ ବି ଏଠି ନୃତ୍ୟ କରୁନାହାନ୍ତି ହେଲେ କାଳିଆ ପ୍ରେମରେ ଛନ୍ଦି ହୋଇ ସଭିଏଁ ଯେମିତି ଜଣାଣର ପଦ ସହ ତାଳ ମିଳାଉଛନ୍ତି ପୋଷାକ ଆଧୁନିକ ହେଲେ ଅନ୍ଦାଜ ଦେଶୀ ବାଦ୍ୟ ବଜାଇ ନୃତ୍ୟରେ ମସଗୁଲ ଥିବା କୀର୍ତ୍ତନ ମଣ୍ଡଳୀ ସହ ପୁରା ଏମାନେ ନିମଜ୍ଜିତ ହୋଇଯାଇଛନ୍ତି ସେପଟେ ପାରମ୍ପରିକ ସଂକୀର୍ତ୍ତନ ମଣ୍ଡଳୀ ବି ଭାବରେ ମସଗୁଲ ଏଠି କିଏ କାଳିଆ ଠାକୁରକୁ ନୃତ୍ୟ ସମର୍ପଣ କରୁଛି ତ କିଏ ଗୀତ ସତରେ କାଳିଆ ତୋ ମହିମା ତତେ ହିଁ ଜଣା ସମସ୍ତଙ୍କୁ ତୋ ପ୍ରେମରେ ବାନ୍ଧି ରଖୁଛୁ ସେଥିପାଇଁ ତ କୁହନ୍ତି କାଳିଆ ଠାକୁର ସର୍ବଜ୍ଞତା ମନ ଜାଣି ଦିଅନ୍ତି ଫଳ ହୁଏ ସଂସାରର ହିତ ପୁରୀରୁ ପ୍ରିୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଓଡ଼ିଶା ସାହିତ୍ୟର ମାଟି ଓଡ଼ିଆଙ୍କ ରକ୍ତରେ ସାହିତ୍ୟ ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ ଗଳ୍ପ କବିତା ପ୍ରବନ୍ଧ ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।